ଦୀର୍ଘ ସମୟ ଧରି ବୋଇପାରିଗୁଡ଼ା ବ୍ଲକରେ ବିଡ଼ିଓ ପଦବି ଖାଲି ପଡ଼ିଥିବା ବେଳେ ନୂତନ ଭାବେ ଯୋଗଦାନ କରିଥିବା ବିଡ଼ିଓ ମଧ୍ୟ 2 ଦିନ ଭିତରେ ବଦଳି ହୋଇଯାଇଛନ୍ତି। ମାଓ ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରୁଥିଲେ ମଧ୍ୟ ଆନ୍ତରିକତା ଅଭାବ ଏବେ ପଦାରେ ପଡ଼ିଛି। ବୋଇପାରିଗୁଡ଼ାବାସୀଙ୍କ ବାରମ୍ବାର ଦାବି ପରେ ସବ୍ୟସାଚୀ ବେହେରା ବୋଇପାରିଗୁଡ଼ା ବିଡ଼ିଓ ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟଭାର ଗ୍ରହଣ କରିବାର 2-3 ଦିନ ଭିତରେ ପୁଣି ଥରେ ବୋଇପାରିଗୁଡ଼ା ବ୍ଲକରୁ ବିଡ଼ିଓଙ୍କୁ ବଦଳି କରାଯାଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏବେ ସାଧାରଣ ପ୍ରଶ୍ନ ଉଠୁଛି ଯେ ବୋଇପାରିଗୁଡ଼ା ବ୍ଲକର ବିଡ଼ିଓ କିଏ ହେବ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଡ଼ିଓ ବଦଳି ତାଲିକା ବାହାରିଥିବା ବେଳେ ବୋଇପାରିଗୁଡ଼ା ବ୍ଲକ ପାଇଁ ମଧ୍ୟ କାହାର ନାଁ ନଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।